ସରକାରଙ୍କ ଯୋଜନାରେ ଅବହେଳା। ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେଉଛି ଗ୍ରାମରୁ ନେଇ ସହର ପର୍ଯ୍ୟନ୍ତ। ମାତ୍ର କିଛି ଅଞ୍ଚଳର ଲୋକମାନେ ଏବେ ବି ବଞ୍ଚିତ ରହୁଛନ୍ତି ସରକାରଙ୍କ ଏମିତି କିଛି ଯୋଜନାରୁ, ଯାହାକୁ ପାଇବା କଷ୍ଟକର ହୋଇପଡ଼ୁଛି ଲୋକମାନଙ୍କ ପ୍ରତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କେସିଂପୁର ବ୍ଲକ ଅଧୀନସ୍ଥ ସୁନାଖଣ୍ଡି ପଞ୍ଚାୟତର ପଲ୍ଲୀ ଗାଁରେ ବାସ କରୁଥିବା ବୃନ୍ଦାବତୀ ନେପାଳପୁରୀଙ୍କ ସାଙ୍ଗରେ। ବୟସ ତାଙ୍କର 70। ସ୍ୱାମୀ ଓ ପିଲାମାନଙ୍କୁ ନେଇ 5 ଜଣ ସଦସ୍ୟକୁ ନେଇ ତାଙ୍କ ପରିବାର ଦିନ ମଜୁରିଆ ଭାବରେ କଟୁଛି ଜୀବନ। ମାତ୍ର ବୃଦ୍ଧା ଅବସ୍ଥାରେ ଖଣ୍ଡେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ସେ। ତାଙ୍କର ଭତ୍ତା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ସେମିତି ଖଣ୍ଡେ ପକ୍କା ଘର ମଧ୍ୟ ସାତ ସପନ ତାଙ୍କ ପାଇଁ। ନା ଇନ୍ଦିରା ଆବାସ ଯୋଜନା ନା ମୋ କୁଡ଼ିଆ ଯୋଜନା କିଛି ବି ପହଞ୍ଚି ପାରୁନି ତାଙ୍କ ପାଖକୁ। ଏହିସବୁ ଅସୁବିଧାକୁ ନେଇ ସ୍ଥାନୀୟ ପ୍ରଶାସନ କିମ୍ବା ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଯେତେ ନେହୁରା ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ତାଙ୍କ ଦୁଃଖକୁ। ସମସ୍ତେ ନୀରବ। ତାଙ୍କର ଭତ୍ତାକୁ ନେଇ କିମ୍ବା ପକ୍କା ଘର ଯୋଜନାକୁ ନେଇ କିନ୍ତୁ କାର୍ଯ୍ୟକାରୀ ହୋଇପାରୁନାହିଁ କୌଣସି କାର୍ଯ୍ୟ। ଏମିତି ପରିସ୍ଥିତିରେ ଜଣେ ବୃଦ୍ଧା କ'ଣ କରିପାରେ? ସ୍ଥାନୀୟ ମହଲରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କ ଏସବୁ ଯୋଜନା କାହା ପାଇଁ? ଯେତେ ଶୀଘ୍ର ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ଜଣେ ଗରିବ ଖଟିଖିଆ ବୃଦ୍ଧା ଉପକୃତ ହେବେ ବୋଲି ସାଧାରଣ ଜନତାରେ ଆଶା ପ୍ରକାଶ କରିଛନ୍ତି। ଆପଣ ମାନେ ଏଇ ଯେଉଁ ଅବସ୍ଥା ପାଇଁ ବୋଲି ଆପଣ ସରକାରଙ୍କୁ ଜଣାଇଥିଲେ? ଜଣାଇଥିଲୁ କିଛି ବି ହଉନାହିଁ। ମାନେ ସରପଞ୍ଚଙ୍କୁ ସମିତିଙ୍କୁ ସମସ୍ତଙ୍କୁ ଜଣାଇଛୁ। ତା ବାଦେ ବି କିଛି ଆକ୍ସନ୍? ମୋ ନାଁ ଟୁନା ନେମାଲପୁରୀ, ଆଉ ମୋ ଗାଁ ହେଉଛି ପଲ୍ଲୀଗାଁ, ଆଉ ପୋଷ୍ଟ ସୁନାଖଣ୍ଡି, ବ୍ଲକ କେସିଂପୁର, ଆଉ ଜିଲ୍ଲା ରାୟଗଡ଼ା। ଆଉ ବାପା ମା ତ ଗରିବ ଲୋକ ଆଜ୍ଞା। ଆମ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ ଏମିତିରେ ବି ଡଙ୍ଗର ଗୋଟେ ପାହାଡ଼ ପର୍ବତ କରିକି ଜଣଙ୍କ ମାଣ୍ଡିଆଟେ କମାଉଛୁ। ଆଉ ତା ଛଡ଼ା ଆଉ କିଛି କମେଇ ପାରୁନି। ବିଲରେ ଜମିରେ ଚାଷ ନାହିଁ, ଧାନ ନାହିଁ, ଫାନ ନାହିଁ, କିଛି ନାହିଁ। ଏଇ ଯେଉଁ ଝାଟି ମାଟି ଘରେ ଆପଣ ରହୁଛନ୍ତି, ଏ ଅବସ୍ଥାରେ ଆପଣ ସରକାରଙ୍କୁ ଜଣାଇଥିଲେ? ହଁ ଆଜ୍ଞା, ଜଣାଇଥିଲୁ। ସରପଞ୍ଚକୁ ଆମ ଗାଁରେ ଆମ ସମିତି ମେମ୍ବରକୁ ଆମେ ଜଣାଇଛୁ। ତଥାପି କିଛି ଆଜି ଯାଏଁ ଆଇନାହିଁ। ଆଉ କିଛି ଯାଏଁ ଆଜି ଯାଏଁ ବି ମୋ ବାପା ମାଆକୁ ଘର ମିଳିନାହିଁ। ମୋ ବାପାର 60-70 ବର୍ଷ ହୋଇଯାଉଛି, ଆଉ ମୋର ମାଆର 60 ବର୍ଷ ଖଣ୍ଡେ ହେଉଥିବ। ଆଜି ଯାଏଁ ଘର ଦ୍ୱାର କିଛି ଆସିନାହିଁ। ଆଉ ବହୁତ ଦୁଃଖରେ ଅଛୁ। ପେନସନ୍ ମିଳୁଛି ନା ଆପଣଙ୍କୁ? ପେନସନ୍ ବି ମିଳୁନାହିଁ। ଆଜି ଆପଣଙ୍କୁ ତ ପାଖାପାଖି 70 ବର୍ଷ 60 ହେଉଥିବ। ପେନସନ୍ ବି ସରକାର କିଛି ଦେଇପାରୁନାହାନ୍ତି। ଆପଣ ସରପଞ୍ଚ କି ନାୟକ ସରପଞ୍ଚ ଜଣାଇଥିଲେ? ତା ବାଦେ ବି କିଛି କଲେ ନାହିଁ। ତ ଆପଣମାନଙ୍କୁ ଖାଲି ଖାଇବା ପାଇଁ ଖଣ୍ଡେ ଚାଉଳ ଦେଇକି ବାକି ସବୁ ବହୁତ ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ପେନସନ୍ ମିଳୁଛି? ଭତ୍ତା? ପେନସନ୍ ମିଳୁଛି ବାପାକୁ। ଦେଖନ୍ତୁ ଭଣୀର ନ୍ୟୁଜ୍ ଯାଇ ପହଞ୍ଚିଛି ପଲ୍ଲୀ ଗାଁ। ଏ ଗୋଟେ ନିରୀହ ଅତ୍ୟନ୍ତ ଗରିବ ଲୋକ। ସେମାନେ କିପରି ବାଦ ପଡ଼ିଛନ୍ତି ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ବି ସେମାନଙ୍କୁ ନା ପେନସନ୍ ମିଳୁଛି, ନା ରହିବା ପାଇଁ ଖଣ୍ଡେ ଇନ୍ଦିରା ଆବାସ ଯୋଜନା, ନା ମୋ କୁଡ଼ିଆ ରହିଛି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।